କ୍ଷୀରି କହିଲେ ଚାଉଳ, ନା ନା, ଆଜି ଅଟାରୁ ବନେଇବି ଏମିତି କ୍ଷୀରି, କ୍ଷୀରି ଖାଇ ପେଟ କହିବ ଥ୍ୟାଙ୍କ ୟୁ। ଆଜି ଆମ ଓଡିଆ ଘରର ନୂଆ ରେସିପି ଅଟା କ୍ଷୀରି। ଓଷା, ବ୍ରତ, ପିଲାଠୁ ବୁଢା ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ଗହମ ଅଟା, ଦେଖିବାକୁ ସାଧାରଣ କିନ୍ତୁ କ୍ଷୀରି ହେଲେ ପୁରା ଭିଆଇପି। କ୍ଷୀର ଯେତେ ଗାଢ ହବ କ୍ଷୀରି ସେତେ ସ୍ୱାଦିଷ୍ଟ। ଚିନି ଆସିଲେ କ୍ଷୀରି କହିବ ମୁଁ ଓଡିଆ ଘରର ରାଜା। ଅଟାରେ ଅଳ୍ପ ଲୁଣ ଦେଇ ତାକୁ ଚକଟି ନେବେ। ଏବେ ଶୁଖିଲା ଅଟା ଉପରେ ମୁଁ ଯେମିତି ଟିକି ଟିକି ଗୁଲା କରୁଛି ସେମିତି ଟିକି ଟିକି ଗୁଲା କରି ରଖନ୍ତୁ। ଅଟା ଗୁଣ୍ଡ ରହିବା ଆବଶ୍ୟକ, ନହେଲେ ସବୁ ସତ୍ୟାନାଶ। ଏବେ ଆମ କ୍ଷୀର ଫୁଟିଲାଣି, ସେଥିରେ ଅଟା ଗୁଲିକୁ ଦେଇଦବା ଆଉ ଧୀରେ ଧୀରେ ଘାଣ୍ଟିବା। ସେଥିରେ ଗୋଟେ ଚାମଚ କର୍ନଫ୍ଲାୱାର ଗୁଣ୍ଡକୁ ପାଣିରେ ମିଶେଇ ଦେଇଦବା। ଚାହିଁଲେ ଅମୁଲ ପାଉଡର ଦେଇପାରିବେ। କିସମିସ, ଇଲାଇଚି ଏମାନେ ଆସିଲେ କ୍ଷୀରି କହିବ ମୋ ଶୃଙ୍ଗାର କେଉଁଠି। ଗୋଟେ ଚାମଚ ମିଲ୍କ ମେଡ୍, ସ୍ୱାଦ ଯାଏ ନେକ୍ସଟ ଲେଭେଲ। ଦେଖୁଛନ୍ତି ତ କ୍ଷୀରି ଧୀରେ ଧୀରେ ଗାଢ, ଏଇଟା ହେଉଛି ସବୁ ଧୈର୍ଯ୍ୟର ପରୀକ୍ଷା। ଯିଏ କହୁଛି ଅଟାରୁ କ୍ଷୀରି ହୁଏନି ତାକୁ ଏକ ଚାମଚ ଦିଅ, ପୁରା ଚୁପ ହେଇଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଏମିତି ନ୍ୟୁ ରେସିପି ପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ ନ୍ୟୁ ଭିଡିଓ ଯାଏଁ ରହିଲି।